ଆପଣଙ୍କୁ ଯଦି କରୋନା ହୋଇଥାଏ, ତେବେ ଘରେ କିପରି କରିବେ ଚିକିତ୍ସା? କୋଭିଡ ପାଇଁ ଗୃହରେ ଆବଶ୍ୟକ ଚିକିତ୍ସା ଉପକରଣ, ଔଷଧ: ପାରାସେଟାମଲ, ପାଟି ଭିତରକୁ ପରିଷ୍କାର ଓ କୁଳି କରିବା ପାଇଁ ବେଟାଡିନ୍, ଭିଟାମିନ୍ ସି ଓ ଡି 3, ବି କମ୍ପ୍ଲେକ୍ସ, ଗରମ ବାମ୍ଫ ନେବା ପାଇଁ ବାଷ୍ପ ଓ କ୍ୟାପସୁଲ, ଅକ୍ସିମିଟର, ଅକ୍ସିଜେନ୍ ସିଲିଣ୍ଡର କେବଳ ଜରୁରୀ ସମୟରେ, ଆରୋଗ୍ୟ ସେତୁ ଆପ୍, ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ। ଏବେ ଜାଣିବା ଦରକାର କୋଭିଡର କେତେଟି ଅବସ୍ଥା ରହିଛି ଏବଂ କ'ଣ କ'ଣ କରିବା ଦରକାର। କୋଭିଡର ତିନୋଟି ଅବସ୍ଥା ଅଛି। ନାକ ସମ୍ବନ୍ଧୀୟ କୋଭିଡ ସାଧାରଣତଃ ଜ୍ୱର ନଥିବା ବା ଲକ୍ଷଣ ନଥିବା କ୍ଷେତ୍ରରେ ଯଦି ବାମ୍ଫକୁ ଆଘ୍ରାଣ କରିବା, ଭିଟାମିନ୍ ସି ସେବନ କରିବା, ତାହେଲେ ସୁସ୍ଥ ହେବାକୁ ଅଧା ଦିନ ସମୟ ଲାଗିଥାଏ। ଗଳା ସମ୍ବନ୍ଧୀୟ କୋଭିଡ: ଗଳା ପ୍ରଦାହ ଥିଲେ ଗରମ ପାଣି କୁଳି କରିବା, ଉଷୁମ ପାଣି ପିଇବା। ଯଦି ଦେହରେ ତାପମାତ୍ରା ଅଛି, ତେବେ ପାରାସେଟାମଲ, ଭିଟାମିନ୍ ସି ଏବଂ ବି କମ୍ପ୍ଲେକ୍ସ, ଆଉ ଯଦି ଅତ୍ୟଧିକ ତାପମାତ୍ରା ଅଛି, ତେବେ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଏସବୁ କଲେ ସୁସ୍ଥ ହେବାକୁ ଗୋଟିଏ ଦିନ ସମୟ ଲାଗିଥାଏ। ଫୁସଫୁସ୍ ସମ୍ବନ୍ଧୀୟ କୋଭିଡ: 4ରୁ 5 ଦିନ କାଶ ଓ ଶ୍ୱାସକ୍ରିୟା କରିବାରେ ଅସୁବିଧା ହେଉଥିଲେ ଭିଟାମିନ୍ ସି ଏବଂ ବି କମ୍ପ୍ଲେକ୍ସ ଖାଇବା ସହ ଗରମ ପାଣିରେ କୁଳି କରିବା, ଅକ୍ସିମିଟର, ପାରାସେଟାମଲ, ପ୍ରଚୁର ପରିମାଣରେ ତରଳ ପାନୀୟ ଆବଶ୍ୟକ, ଗଭୀର ନିଶ୍ୱାସ ପ୍ରଶ୍ୱାସର ବ୍ୟାୟାମ। ଯଦି ଅତ୍ୟଧିକ ହେଉଥିବ, ସିଲିଣ୍ଡର ଆବଶ୍ୟକ ପଡ଼ିଥାଏ। ତେବେ ଏ ଅବସ୍ଥାରେ ହସ୍ପିଟାଲ ଯିବାକୁ ପଡ଼ିଥାଏ। ଅକ୍ସିଜେନ୍ ସ୍ତରକୁ ନିରୀକ୍ଷଣ କରନ୍ତୁ। ଯଦି ଏହା 43 ପାଖାପାଖି ହୁଏ, ତେବେ ଆପଣଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକ ଅଛି। ଯଦି ଘରେ ଉପଲବ୍ଧ ଅଛି, ତେବେ କୌଣସି ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ନାହିଁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହସ୍ପିଟାଲର ଏକାନ୍ତ ବାସଗୃହରେ ଦିଆଯାଉଥିବା ଉପଦେଶ, ଯାହାକି ଆମେ ନିଜ ନିଜ ଘରେ କରିପାରିବା। ହସ୍ପିଟାଲ ଗୁଡ଼ିକର ଏକାନ୍ତ ବାସଗୃହରେ ସେବନ କରାଯାଉଥିବା ମେଡିସିନ ଗୁଡ଼ିକ ହେଲା ଭିଟାମିନ୍ ସି 100, ଭିଟାମିନ୍ ଇ, ପ୍ରତିଦିନ 15ରୁ 20 ମିନିଟ୍ ସୂର୍ଯ୍ୟ କିରଣରେ ବସିବା, ଦିନରେ ଥରେ ଅଣ୍ଡା ଖାଦ୍ୟରେ ଖାଇବା, ସର୍ବନିମ୍ନ 7ରୁ 8 ଘଣ୍ଟା ଆମେ ବିଶ୍ରାମ ବା ନିଦ୍ରା ଯିବା, ଆମେ ପ୍ରତିଦିନ 1.5 ଲିଟର ପାଣି ପିଇବା, ଉଷୁମ ଖାଦ୍ୟ ଖାଇବା ଆଦି କଲେ ରୋଗ ପ୍ରତିରୋଧକ କ୍ଷମତାକୁ ଶରୀରରେ ବୃଦ୍ଧି ପାଇଥାଏ। ଏହା ହିଁ ହସ୍ପିଟାଲ ଗୁଡ଼ିକରେ କରାଯାଉଛି। ଧ୍ୟାନ ଦିଅନ୍ତୁ, କରୋନା ଭାଇରସ 5.5ରୁ 8.5 ପିଏଚ୍କୁ ବଦଳିଥାଏ। ତେଣୁ ଭାଇରସକୁ ଦୂର କରିବାକୁ ହେଲେ ଆମକୁ କେବଳ ଭାଇରସର ଆମ୍ବିଳାପଣ ସ୍ତର ଉପରକୁ ଅଧିକ ଖାରୀୟ ଖାଦ୍ୟ ଖାଇବାକୁ ହେବ। ସେଗୁଡ଼ିକ ହେଲା କଦଳୀ, କଞ୍ଚା ଲେମ୍ବୁ, ପାଚିଲା ଲେମ୍ବୁ, ଆମ୍ବଡ଼ା, ରସୁଣ, ଆମ୍ବ, ସନ୍ତରା, ସପୁରୀ, ଜଳକୁମ୍ଭୀ ପତ୍ର, କମଳା। ଆପଣ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି ବୋଲି ଜାଣିବେ କେମିତି? ଗଳା କୁଣ୍ଡେଇ ହେବା, ଶୁଖିଲା ଗଳା, ଶୁଖିଲା କାଶ, ଦେହରେ ଉଚ୍ଚ ତାପମାତ୍ରା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଗନ୍ଧ ଓ ସ୍ୱାଦ ବାରି ନପାରିବା। ଆଉ ଲେମ୍ବୁ ସହ ଗରମ ପାଣି ଆରମ୍ଭରୁ ହିଁ ଭାଇରସକୁ ଫୁସଫୁସ୍ ମଧ୍ୟକୁ ପହଞ୍ଚିବା ପୂର୍ବରୁ ଦୂର କରିଦେଇଥାଏ। ଟାଟା ହସ୍ପିଟାଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଣୁ ଆପଣ ଏହି ସୂଚନାକୁ ନିଜ ପାଖରେ ନ ରଖି ଆପଣଙ୍କ ବନ୍ଧୁ ତଥା ଆତ୍ମୀୟ ସ୍ୱଜନ ନିକଟକୁ ପଠାଇ ଦିଅନ୍ତୁ ବା ସେୟାର କରନ୍ତୁ। ଏହା କାହାକୁ ବି ସାହାଯ୍ୟ କରିପାରେ, ତାହା ଆପଣମାନେ ଜାଣି ନ ପାରନ୍ତି। ସେମାନେ ଅନଲାଇନ କଥାବାର୍ତ୍ତା ମାଧ୍ୟମରେ ମାଗଣା ଡାକ୍ତର ପରାମର୍ଶ ଦେଉଛନ୍ତି। ଏହି ସୁବିଧା ଆପଣମାନଙ୍କ ପାଇଁ ଆରମ୍ଭ କରାଯାଇଛି, ଯେପରିକି ଆପଣମାନଙ୍କୁ ଡାକ୍ତରଙ୍କ ପରାମର୍ଶ ପାଇଁ ବାହାରକୁ ଯିବାକୁ ନ ହୁଏ ଓ ଆପଣମାନେ ଘରେ ନିରାପଦ ରହି ଡାକ୍ତରଙ୍କ ଠାରୁ ପରାମର୍ଶ ନେଇପାରିବେ। Bureau report, free to speak dot in.